ଶିଶୁ ଯତ୍ନ ଅନୁଷ୍ଠାନରୁ ତିନି ଜଣ ଭାଇ ଭଉଣୀଙ୍କୁ କୋଳକୁ ନେଲେ ତାମିଲ ଦମ୍ପତି। ପୂର୍ବରୁ ନିଜର କୌଣସି ପୁଅ ଝିଅ ନଥିଲା ବେଳେ ସରକାରୀ ଭାବେ ପୌଷ ଭାବେ ଗ୍ରହଣ କରିଛନ୍ତି। ତାମିଲନାଡ଼ୁ କାଞ୍ଚିପୁରମ୍ ଜିଲ୍ଲା ଗୁଡ଼ୁଭଞ୍ଚାରୀ ମାଡାମ୍ବା କମ୍ବରର ସଫ୍ଟୱେର୍ ଇଞ୍ଜିନିୟର କାର୍ତ୍ତିକ ନାଗାରଜନ ଓ ତାଙ୍କ ସ୍ତ୍ରୀ ଶୁଭର୍ଷୀ କାର୍ତ୍ତିକ। ବିବାହର ଦୀର୍ଘ ବର୍ଷ ପରେ ବି କୌଣସି ସନ୍ତାନ ସନ୍ତତି ନ ହେବାରୁ ମନରେ ଦୁଃଖ ଲାଗି ରହୁଥିଲା। ତେବେ ପୌଷ ସନ୍ତାନ ପାଇଁ ବିଭିନ୍ନ ଅନୁଷ୍ଠାନ ଯାଉଥିଲେ। सब एक बच्चा एडॉप्ट करते हैं, तीन बच्चा एडॉप्ट कर रहे हैं, इसके बारे में थोड़ा बताएं। हम तीनों को पसंद होगा, तीनों के साथ बोलेगा हम वहाँ से और अच्छा लगा, पसंद होगा, बच्चों को भी हमको पसंद होगा। ଶେଷରେ ଅନଲାଇନ୍ ମାଧ୍ୟମରେ ସମ୍ବଲପୁର ଜୁଜୁମରା ବ୍ଲକ ଡକ୍ଟର ଆଇଜାକ୍ ଶାନ୍ତା ବାଲିନିକେତନରୁ ତିନି ଭାଇ ଭଉଣୀଙ୍କୁ କୋଳେଇ ନେବାକୁ ମନସ୍ଥ କରିଥିଲେ। ଶେଷରେ ଗତକାଲି ସେମାନେ ସମ୍ବଲପୁର ଆସି ତିନି ଭାଇ ଭଉଣୀଙ୍କୁ ପୌଷ୍ୟ ହିସାବରେ ଗ୍ରହଣ କରିଛନ୍ତି। ଏ ନେଇ ବିଧିବଦ୍ଧ ଭାବେ ସେମାନେ ଜିଲ୍ଲା ଶିଶୁମଙ୍ଗଳ ଅଧିକାରୀଙ୍କଠାରେ ଆବେଦନ ଓ ଅନୁମତି ପରେ ସେମାନେ ତାମିଲନାଡ଼ୁ ନେଇଛନ୍ତି। ତେବେ ଏମାନଙ୍କୁ ପାଇବା ପରେ ତାମିଲ ଦମ୍ପତି ଖୁସିରେ ଆତ୍ମହରା ହୋଇ ନିଜ ପୁଅ ଝିଅଙ୍କୁ ପାଇଥିବା କହିଛନ୍ତି। ତାର ଫାଇନାଲ ଆଡପ୍ସନ ଦେଲା ପରେ ସେମାନେ ଫାଇନାଲି ସେମାନେ ଆଡପ୍ଟ କଲେ। ତାପରେ ସେମାନଙ୍କୁ ଆମର ଏଇ ଯୋଉ ଆଡପ୍ସନ ରେଗୁଲେସନ ଆକ୍ଟ ଗାଇଡ୍ଲାଇନ୍ ଅନୁସାରେ ସିକ୍ସ ମନ୍ଥ ଥରେ ସେ ଛୁଆମାନେ କେମିତି ଅଛନ୍ତି କ'ଣ ନାହିଁ ତାଙ୍କର ଇଏଟା ନିଆଯିବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଛଅ ମାସ ପାଇଁ ସେମାନଙ୍କୁ ଅନୁମତି ଦିଆଯାଇଛି। ଛଅ ମାସ ପରେ ସେମାନେ ପୁଣି ଫ୍ୟାମିଲି ଜଜ୍ଙ୍କଠାରେ ଆବେଦନ କରି ଅନୁମତି ନେବାକୁ ହେବ ବୋଲି ନିୟମ ରହିଅଛି। ତେବେ ଅନାଥ ତିନି ଭାଇ ଭଉଣୀଙ୍କୁ ଏହି ଦମ୍ପତି କୋଳେଇ ନେବା ପରେ ଏମାନେ ମଧ୍ୟ ପରିବାର ପାଇ ବହୁତ ଖୁସି। ତେବେ ଏହି ଅନାଥ ଶିଶୁଙ୍କୁ ପରିବାର ମିଳିବା ସହ ଦମ୍ପତିଙ୍କ କୋଳ ଭରିଗଲା। ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।